ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସଦର ବ୍ଲକର ଅପହଞ୍ଚ ପଞ୍ଚାୟତ ଗୁଡ଼ର ସର୍ବପୁରାତନ ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ଇଂରାଜୀ ବିଦ୍ୟାଳୟକୁ ସରକାର 5T ଯୋଜନାରେ ସାମିଲ କରିଛନ୍ତି। ଏହି ବିଦ୍ୟାଳୟର ଉନ୍ନତିକରଣ ପାଇଁ 45 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ରବିବାର ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏହି ସ୍କୁଲର ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମକୁ ଶିଳାନ୍ୟାସ କରିଥିଲେ। ପରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଶିକ୍ଷକ ମୁରଲୀଧର ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ବିଧାୟକ ଶ୍ରୀ ପରିଡ଼ା ତାଙ୍କ ନିର୍ବାଚନ ମଣ୍ଡଳୀରେ 2 ବିଦ୍ୟାଳୟ ଟ୍ରାନ୍ସଫର୍ମେସନ ଯୋଜନାରେ ସାମିଲ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିଥିଲେ। କେନାଲ ବନ୍ଧ ରାସ୍ତା ନିର୍ମାଣ ଦିଗରେ ବିଧାୟକ ବିଗତ 3 ବର୍ଷ ମଧ୍ୟରେ 22 କୋଟି ଟଙ୍କାର ଅନୁଦାନ ଆଣି ଯୋଜନାର ସଫଳ ରୂପାୟନ କରିଥିବାରୁ ବକ୍ତାମାନେ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଦର ବ୍ଲକ ବିଜେଡି ସଭାପତି ବସନ୍ତ ପଣ୍ଡା, ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ଦେ, ସରପଞ୍ଚ ସମିତି ସଭ୍ୟ ଆଲୁମିନି ସଭାପତି, ପୂର୍ବତନ ସରପଞ୍ଚ ଏବଂ ଯୁବନେତା ଅପୁ ପାତ୍ର ମଞ୍ଚାସୀନ ହୋଇଥିଲେ। କାର୍ଯ୍ୟକ୍ରମକୁ ତପନ ବର୍ମନ, ବିକାଶ ଜେନା, ମନୋରଞ୍ଜନ ବର୍ମନ, ଗୋବିନ୍ଦ ଚଣ୍ଡ, ବିମଲ ଗିରି, ଦୀପକ ମାନ୍ନା ପ୍ରମୁଖ ପରିଚାଳନା କରିଥିଲେ। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତଥା 5T ସଚିବ ଭିକେ ପାଣ୍ଡିଆନ ସାର୍ଙ୍କୁ, ଯେ ଏଭଳି ଏକ ଚିନ୍ତାଧାରା ସେ ନେଇଛନ୍ତି ଯେ ଶିକ୍ଷା କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ, ଯେଉଁ କେବେ କିଏ ସ୍କୁଲ ସବୁ ନିର୍ମାଣ ହୋଇଥିଲା ତାକୁ ଗୋଟେ ରୂପାନ୍ତରକରଣ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ବାଲେଶ୍ୱର ଜିଲ୍ଲାରେ 24 ସ୍କୁଲ ଅନ୍ତର୍ଭୁକ୍ତ କରାଯାଇଥିଲା। ସେ ଭିତରୁ ଆମେ ରେମୁଣା ନିର୍ବାଚନ ମଣ୍ଡଳୀରେ 2 ସ୍କୁଲ ମାତ୍ର କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 135 ସ୍କୁଲକୁ ଅନ୍ତର୍ଭୁକ୍ତ କରାଯାଇଥିଲା ବାଲେଶ୍ୱର ଜିଲ୍ଲାରେ। ତା ଭିତରୁ ରେମୁଣା ନିର୍ବାଚନ ମଣ୍ଡଳୀକୁ 18 ସ୍କୁଲ ମିଳିଥିଲା। ତେଣୁ ସେହି ପର୍ଯ୍ୟାୟକ୍ରମେ 2 ପର୍ଯ୍ୟାୟରେ କିଛି ସ୍କୁଲ ରୂପାନ୍ତରକରଣ ହୋଇସାରିଛି। ଏବେ ତୃତୀୟ ପର୍ଯ୍ୟାୟରେ ଆମର 31 ସ୍କୁଲ ରେମୁଣା ନିର୍ବାଚନ ମଣ୍ଡଳୀରେ ଅନ୍ତର୍ଭୁକ୍ତ ହୋଇଛି। ତା ଭିତରୁ ସଦର ବ୍ଲକରେ 8 ଏବଂ 23 ସ୍କୁଲ ଅଛି ରେମୁଣା ବ୍ଲକ ଅଣ୍ଡରରେ। ଏବଂ ସେଇ ଯେଉଁ 8 ସଦର ବ୍ଲକରେ ଅଛି ତା ଭିତରେ ଗୁଡ଼ୁପାହି ସ୍କୁଲ ଅନ୍ୟତମ। ତେଣୁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଯେଉଁ ଆମକୁ ସେ ମଞ୍ଜୁରୀ ଦେଇଛନ୍ତି 31 ସ୍କୁଲ ଏକାସଙ୍ଗରେ ଏଠି ରୂପାନ୍ତରୀକରଣ ହୋଇପାରିବ। ଏବଂ ଏଇ ଯେଉଁ ଗୁଡ଼ୁପାହି ଅଞ୍ଚଳବାସୀ ଯେଉଁ ଆଶା ଓ ସ୍ୱପ୍ନ ଦେଖିଥିଲେ ଯେ ଏଠି ଆମ ପିଲା ପାଠ ପଢ଼ିବେ, ଏଠି ବହୁତ ସ୍କଲର ପିଲା ବାହାରନ୍ତି, ପ୍ରତିବର୍ଷ ବହୁତ ଭଲ ଭଲ ପିଲା ବାହାରନ୍ତି ଏବଂ ଭଲ ଭଲ କ୍ୟାରିୟର ମଧ୍ୟ କରିଛନ୍ତି, କିନ୍ତୁ ଏ ଯେଉଁ ଉପାନ୍ତ ଅଞ୍ଚଳ, ଇଏ ଯେଉଁ ମାନେ ବିଚ୍ଛିନ୍ନ ଅଞ୍ଚଳ ହୋଇକି ରହିଛି, ଏ ଅଞ୍ଚଳରେ ଯେଉଁ ଶିକ୍ଷାରେ ଯେଉଁ ଗୋଟେ ପରିବର୍ତ୍ତନ ଆସିବ ସେଥିପାଇଁ ଲୋକଙ୍କ ମଧ୍ୟରେ ବହୁତ ଉତ୍ସୁକତା ଅଛି, ବହୁତ ଖୁସି ଅଛନ୍ତି ଲୋକମାନେ। ଏବଂ ଆପଣ ଦେଖୁଥିବେ ବହୁ ସଂଖ୍ୟାରେ ଲୋକ ଆଜି ଯେଉଁ ଶିଳାନ୍ୟାସ କାର୍ଯ୍ୟକ୍ରମକୁ ଆସିଛନ୍ତି। ତେଣୁ ମୁଁ ଆଶା ରଖିବି, ଯେଉଁ ସ୍ଥାନୀୟ ଜନସାଧାରଣଙ୍କୁ ନିବେଦନ କରିବି, ଉନ୍ନତମାନର କାମ କରିବା, କ୍ୱାଲିଟି କାମ କରିବା, କାମକୁ ପରଖିବା, ଦେଖିବା, ଭଲ କାମ କରିବା ଏବଂ ଆଲୁମିନି କମିଟି ଏଥିରେ ସହଯୋଗ କରିବ ବୋଲି ମୋର ଆଶା ଭରସା। ଏବଂ ସରକାରୀ ସ୍ତରରେ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ୟାକୁ ତଦାରଖ କରିବେ ଏବଂ ଭଲ କାମ ନିଶ୍ଚିତ ହେବ। ଏବଂ ଏଠି ଯେଉଁ ମାନେ ଆଗାମୀ ଦିନରେ ଯେଉଁମାନେ ଆମର ଭବିଷ୍ୟତ, ଯେଉଁମାନେ ଆମ ସମାଜର ମେରୁଦଣ୍ଡ, ଯେଉଁ ଶିକ୍ଷା, ଶିକ୍ଷାରେ ଏଠି ସୁଦୃଢ଼ ହେବ ଏବଂ ଯେଉଁ ପିଲାମାନେ ବାହାରିବେ ସେମାନେ ଆମର ଆଗାମୀ ଦିନରେ ସମାଜ ଗଠନରେ ତାଙ୍କର ଭାଗିଦାରୀ ରହିବ। ଆଉ ଶିକ୍ଷକ ଅଭାବର ପ୍ରଶ୍ନ ନାହିଁ, ବହୁ ଶିକ୍ଷକ ୟା ଭିତରେ ନିକଟ ଅତୀତରେ ଆପଣ ଦେଖିଥିବେ ନିଯୁକ୍ତି ପାଇଛନ୍ତି ଏବଂ ଶିକ୍ଷକର ଅଭାବ ନାହିଁ। କିଛି କ୍ଷେତ୍ରରେ ଅଛି ଯେଉଁଠି ବ୍ଲକ୍ ଗ୍ରାଣ୍ଟ ସ୍କୁଲ ଗୁଡ଼ିକ ଅଛି, ସେଗୁଡ଼ାକ କ୍ଷେତ୍ରରେ ଟିକିଏ ଅସୁବିଧା ଅଛି, ସେଇଟା ଗଭର୍ଣ୍ଣମେଣ୍ଟର ଗୋଟେ ପଲିସି ଡିସିସନ୍ କ'ଣ ହେବ। ଏବଂ ବର୍ତ୍ତମାନ ସ୍ଥିତିରେ କଲେକ୍ଟରଙ୍କୁ ଆମେ କଥା ହେଇଛୁ, ତା ସହିତ ଡିଓଙ୍କ ସହିତ କଥା ହେଇଛୁ, ସିଏ ଯେମିତି ହେଲେ ଶିକ୍ଷକ ଏଠି ଗେଷ୍ଟ ଟିଚର ହେଉ କି କେମିତି ହେଉ ଏଠି ଶିକ୍ଷକ ଫୁଲଫିଲ୍ କରାଯିବ। ଏବଂ ଯେଉଁ 600 କେତୋଟି ସ୍କୁଲ ରହିଯାଇଛି ବ୍ଲକ୍ ଗ୍ରାଣ୍ଟ ସ୍କୁଲ, ତାକୁ ସରକାରୀ ସ୍ତରରେ ପଲିସି ଡିସିସନ୍ରେ ଯାହା ହେବ ସେଟାକୁ ସରକାର ଚିନ୍ତା କରୁଛୁ। ଯାହା ବି ହେଉ, ଆମର ଏ ମାଟିର ଗର୍ବ ଏବଂ ଗୌରବ, ଆମେ ଏ ମାଟିରେ ଆମେ ସୁଧାଂଶୁ ଶେଖର ପରିଡ଼ାକୁ MLA ଭାବେ ପାଇଛୁ, ସେଥିପାଇଁ ଆମେ ବହୁତ ଗର୍ବିତ। ଏ ସଦର ବ୍ଲକରେ ଗୁଡ଼ୁ ପଞ୍ଚାୟତକୁ 2-2 5T ସ୍କୁଲ ଆଣିଥିବାରୁ ତାକୁ ପ୍ରଥମେ ନବୀନ ପଟ୍ଟନାୟକଙ୍କୁ ପ୍ରଥମେ ସାଧୁବାଦ ଜଣାଇବା ସଙ୍ଗେ ସଙ୍ଗେ ତାଙ୍କ ପ୍ରୟାସରେ 2 5T ସ୍କୁଲ ହୋଇଥିବାରୁ ଆମେ ମାନ୍ୟବର ବିଧାୟକଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଏବଂ ଏହାର କାର୍ଯ୍ୟକ୍ରମ ଖୁବ୍ ଜଲ୍ଦି ଆମେ ଆରମ୍ଭ କରିବୁ। ଆମେ ପୁରାତନ ଛାତ୍ର ହିସାବରେ ଆମେ ମୋ ସ୍କୁଲ ଅଭିଯାନରେ ମଧ୍ୟ ଆମେ 9 ଲକ୍ଷ ଟଙ୍କା ଜମା କରିଛୁ, ଯାହାଫଳରେ କି ଏଇଟା 27 ଲକ୍ଷ ଟଙ୍କାରେ ମଞ୍ଜୁର ହୋଇ ଆସିଲା ପରେ ଆମେ ନୂଆ 2 ସ୍କୁଲ ଘର ନିର୍ମାଣ ହେବ ଏବଂ ଖୁବ୍ ଯଥାଶୀଘ୍ର ଆମେ ଏହାର କାର୍ଯ୍ୟ ସମ୍ପାଦନ ମଧ୍ୟ କରିବୁ।